ନା, ମୁଁ ଇଏ ତମେ ଯୋଉ ବ୍ୟାଙ୍କରୁ ଟଙ୍କା ଆଣିଲ, ଛେଳି କେତେଟା କିଣିଛ? 40ଟା କିଣିଛି। 40ଟାକୁ ଗୋଟାକୁ କେତେ ଟଙ୍କା ଲେଖାରେ ବିକ୍ରି କରିବ ଛେଳି ଗୋଟାକୁ? 2000, 3000, 4000। ବିକ୍ରି କର। ତାହେଲେ ଛେଳି 40ଟାକୁ କେତେ ଟଙ୍କା ହେଲା? କେତେ ଟଙ୍କାରେ ବିକ୍ରି କରିବ ସବୁ ଯାକ କହ। 40ଟା ଛେଳି କେତେ ଟଙ୍କାରେ ବିକ୍ରି କରିବ କହୁନ ବେଗେ। ମୁଁ କହିପାରିବି? ବର୍ଷା ଆସିଲାଣି, ବେଗେ ବେଗେ କହ। ମୁଁ କହିପାରିବିନି କେତେ। କହିପାରିବେନି? ତାହେଲେ ମାଗଣାରେ ଦେଇଦବ ଛେଳି କି? ମାଗଣା କାହିଁକି ଦେବୁ କି? ଆମେ କଣ ବୋକା ନା କଣ ଯେ? ଆଉ ତମର ଯୋଉ ଛେଳି ଆଣିଛ କିଣିକି, କେତେଟା ଛେଳି ଆଣିଛ? ଆଉ କଣ ଆଣିଛ? ପଇସା ନେଇ କଣ କଲ? ଘରେ ଲଗେଇଲେ କଣ? ଘରେ ଲଗେଇଲେ। ହଁ, ଘର କଲ। ପଇସା ସୁଝିବ କେମିତି? ଆମ ତ ସରକାର କହୁଛନ୍ତି ମା ମାନେ ସଶକ୍ତିକରଣ ହେବେ। ତମେ କୁକୁଡ଼ା 10-20ଟା ରଖିନଥାନ୍ତ, ତମ ପିଲାମାନେ ଅଣ୍ଡା ଖାଇଥାନ୍ତେ। ଏମିତି ଅଣ୍ଡାଟା କିଣିକି ଖାଇପାରୁନ। ଅଣ୍ଡାରେ ଜାଣିଛ ଏଠି ଭିଟାମିନ୍ ଅଛି। ଆଉ ସରକାର କହୁଛନ୍ତି ବାରିଘରେ ଟିକେ ଫସଲ କରିବାକୁ। ଫସଲ କରିଛ? କଣ ପାଇଁ କରୁନ ଫସଲ? କଣ ପାଇଁ କରୁନ? ମାଙ୍କଡ଼ ଖାଇଯାଉନ୍ତି। ଆଉ ବ୍ୟାଙ୍କ ଟଙ୍କା କେଥର ମିଳିଲାଇଁ କହ। କଥାବାର୍ତ୍ତା ହବେ କି? ବେଗେ ବେଗେ କହୁନ। ଆମର ତିନିଥର ମିଳିଛି। ତିନିଥର? ପ୍ରଥମେ କେତେ ଟଙ୍କା ମିଳିଥିଲା? ସେଇ ଏକାରେ ଏକାରେ କହିଲେ ମୁଁ ମତେ ଜର ହେଇଯାଉଛି, ଜାଣିଛୁ ଦେବି। ନାଇଁ, କେଥର? ନାଇଁ, ମତେ ଆଉ ଗୋଟେ ବି ପଚାରନି। ମୁଁ ପଛରେ। ନାଇଁ, କେଥର ମିଳିଥିଲା, କେଥର କହୁନ? କେଥର ମିଳିଥିଲା? ତିନିଥର ମିଳିଲା। ତିନିଥର? ହଁ। ପ୍ରଥମେ କେତେ ଟଙ୍କା ନେଇଥିଲ? ମୋର ମନେ ନାହିଁ ଏଗୁଡ଼ାକ। ଆଉ ଦ୍ୱିତୀୟ କିରି କେତେ ଟଙ୍କା ନେଇଥିଲ? ଦ୍ୱିତୀୟ ବିତି କେତେ ମୁଁ ଜାଣିନି। ଆଉ ଏଥର କେତେ ଟଙ୍କା ନେଲ? ଦ୍ୱିତୀୟ ବିତି ଯାଇ କେତେ ଟଙ୍କା ମିଳିଲେ, ମୁଁ ଖାଲି ତମେ କହିଲେ ମାନେ ମୁଁ ଏତିକି ଦେବୁ ବୋଲି ଭାବିଲା, ମୁଁ ସେତିକି ନେଖା 1000 ନେଖା ଦେବି। ହଁ, ସେଇ 500 ଟଙ୍କା ଦେବି। ଦବ? ହଁ। 500 ଟଙ୍କା ଦବ। ଆଉ ଖାଲି ମତେ କହନି, ମତେ ମୁଁ ଜର ହେଇଯାଉଛି। ଜର ହେଇଯାଉଛି ଏ କଥା ଶୁଣିକି? ତମରି କଥା ଶୁଣିକି ସେଦିନ ଯାଇକି ମତେ ଜର ହେଇଗଲା। ମୁଁ ଆଇଲି। ମୋ କଥା ଶୁଣିକି ଜର ହେଇଯାଉଛି? ମୁଁ କଣ କହିଦେଲି କି? ନାଇଁ, ମୁଁ କଣ କହିଲି? ଏ ବାନା, ଏ ବୋଉ, ବାପା ବୋଉ ମଲେଣି, ସମସ୍ତେ ମଲେଣି। ବନ୍ଦ କର। ଏଇ।